ଜନ୍ମରୁ ଭିନ୍ନକ୍ଷମ ହେଲେ ସେ ନିଜକୁ କେବେ ଅକ୍ଷମ ମାନିନାହାନ୍ତି। ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ତାଙ୍କୁ ଆଗକୁ ବଢ଼ିବାର ପ୍ରେରଣା ଦେଇଛି। ଭଗବାନ ତାଙ୍କୁ ଦୃଷ୍ଟିଶକ୍ତି ନଦେଲେ ବି ସୁନ୍ଦର କଣ୍ଠରେ ଗୀତ ଗାଇ ସମସ୍ତଙ୍କ ମନ କିଣିପାରୁଛନ୍ତି। ଭବିଷ୍ୟତରେ କାହା ଉପରେ ନିର୍ଭରଶୀଳ ନ ହୋଇ ଜଣେ ଭଲ କଳାକାର ହେବାର ସ୍ୱପ୍ନ ଦେଖିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ କୋଡ଼ିବାହଲ ଭିନ୍ନକ୍ଷମ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର ମଣ୍ଟୁ, ତାଙ୍କ କଣ୍ଠରୁ ଭାସି ଆସୁଛି ସୁମଧୁର ଗୀତ। ଆଉ ତାଙ୍କୁ ବାଦ୍ୟରେ ସହଯୋଗ କରନ୍ତି ତାଙ୍କ ସହପାଠୀ ତଥା ଅଷ୍ଟମ ଶ୍ରେଣୀର ଦୃଷ୍ଟିହୀନ ଛାତ୍ର ମୁସଲିମ ରଣା। ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ ଭଗବାନ ମୋତେ ଦୁଃଖୀ ମଣିଷମାନଙ୍କର ମନରେ ଖୁସି ଦେବାର ଲାଗି ସୁନ୍ଦର କଣ୍ଠଟି ତ ଦେଇଛନ୍। ବିଭିନ୍ନ କାର୍ଯ୍ୟକ୍ରମକେ ବି ଯାଏସି, ବିଭିନ୍ନ ପ୍ରତିଯୋଗିତାକେ ବି ଯାଏସି, କିଛି ତାଲିମର ଲାଗି ବି ଯଦି ବ୍ୟବସ୍ଥା କରିବେ ତ ନିଶ୍ଚିତ ଭାବେ ମୁଇଁ ଜୀବନରେ ଗୋଟେ ଭଲ କଳାକାରଟି ହେବାକେ ଚାହୁଁଛେ। ମଣ୍ଟୁ ଭାଇ ବହୁତ ଭଲ ଗାଏସନ୍ ଗୀତ, ଆର୍ ମୁଇଁ ତାଙ୍କର ଗୀତରେ ବାଦ୍ୟରେ ସହଯୋଗ କର୍ସି। ଆମେ ବହୁତ ଯାହାକେ ବି ଯାଏସୁଁ, ବହୁତ ପୁରସ୍କାର ମଧ୍ୟ ପାଇଛୁଁ। ଛୋଟବେଳରୁ ହିଁ ତାଙ୍କର ଏହି କଳା ବିଷୟରେ ଜାଣିପାରିଥିଲେ ଶିକ୍ଷକ, ସେବେଠାରୁ ସେ ତାଲିମ ଦେବା ଆରମ୍ଭ କରିଥିଲେ। ଏହାରି ଭିତରେ ସେ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇସାରିଲେଣି। ତାଙ୍କୁ ସରକାରୀ ଭାବେ ଉପଯୁକ୍ତ ତାଲିମ ବ୍ୟବସ୍ଥା କରାଗଲେ ସେ ଏହି କଳାକୁ ନେଇ ଜୀବନ ଜୀବିକା କରିପାରିବେ ବୋଲି ତାଙ୍କ ଶିକ୍ଷକ ତଥା ଗ୍ରାମବାସୀ କହିଛନ୍ତି। ସଙ୍ଗୀତ ଶିକ୍ଷା ଦେବା ଦ୍ୱାରା ସେ ଅନେକ ମାନେ ପ୍ରତିଯୋଗିତାମାନଙ୍କୁ ଯାଇଛି, ବ୍ଲକସ୍ତରୀୟ ମାନେ ଜିଲ୍ଲାସ୍ତରୀୟ। ସେ କୃତିତ୍ୱର ସହିତ ବହୁତ ପ୍ରମାଣପତ୍ର ମଧ୍ୟ ପାଇଛି। ଆଉ ଆଗକୁ ଯଦି ଏ ପ୍ରକାର ଶିକ୍ଷା ଯଦି ଜାରି ରହିବା କିମ୍ବା ସରକାରୀ ସ୍ତରରେ କିଛି ତାଲିମର ସୁଯୋଗ ପାଇପାରବା, ତାହେଲେ ସେ ନିଶ୍ଚିତ ଭାବେ କଳାକାର ଜୀବନଟା ମାନେ ସଫଳତା ପାଇପାରବା ବୋଲି ଆମର ଆଶା। ମଣ୍ଟୁ ନିଜକୁ କେତେବେଳେ ବି ଜଣେ ଭିନ୍ନକ୍ଷମ ଭାବିନାହାନ୍ତି, ବରଂ ସାଧାରଣ ପିଲାଙ୍କୁ ପଛରେ ପକାଇ ଆଗକୁ ବଢ଼ି ବଢ଼ି ଚାଲିଥିବାରୁ ଦିନକୁ ଦିନ ତାଙ୍କ ମନୋବଳ ମଧ୍ୟ ସୁଦୃଢ଼ ହେଉଛି। ଜନ୍ମରୁ ଦେଖିପାରିନାହାନ୍ତି କିନ୍ତୁ ମନରେ ଟିକେ ବି ଦୁଃଖ ନାହିଁ, କାରଣ ଭଗବାନ ଦେଇଛନ୍ତି ତାଙ୍କୁ ଏକ ସୁମଧୁର କଣ୍ଠ, ଯାହାଫଳରେ ବିଭିନ୍ନ ସ୍ଥାନରେ ଗୀତ ଗାଇଛି, ବିଭିନ୍ନ ପ୍ରତିଯୋଗିତାରେ ପୁରସ୍କୃତ ମଧ୍ୟ ହେଉଛନ୍ତି। ଯଦି ତାଙ୍କୁ ସରକାରୀ ପ୍ରୋତ୍ସାହନ ମିଳେ ତାହେଲେ ଆଗାମୀ ଦିନରେ ଭଲ କଳାକାରଟିଏ ହେବି ବୋଲି ଆଶା ବାନ୍ଧିଛନ୍ତି ଭିନ୍ନକ୍ଷମ ମଣ୍ଟୁ। କଣ୍ଟାମାଲ କୋଡ଼ିବାହାଲ ଭିନ୍ନକ୍ଷମ ବିଦ୍ୟାଳୟରୁ ରାଜେଶ କୁମାର ଠେଲା, ଅର୍କସ ନ୍ୟୁଜ୍।